ଜୟ ଗୋମାତା। ଆଜି ସନ୍ଧ୍ୟା ସମୟରେ ବର୍ଷା ପ୍ରବଳ ହେଉଥିଲା ଆଉ ମୋତେ ଜଣେ ଜୀବନ ବାବୁ ଜଣେ ଫୋନ୍ କଲେ କାଇମାଟିଆର। ସିଏ ମୋତେ ଫୋନ୍ କରିବା ପରେ ଗୋଟେ ନନ୍ଦୀ ମହାରାଜ ଗ୍ୟାସ୍ ହେଇ ପୁରା ପେଟ ଫୁଲି ପୁରା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ଫୋନ୍ କରିବା ପରେ ଆମେ ଯାଇ ପହଞ୍ଚିଥିଲୁ। ଆଖପାଖ କାଇମାଟିଆ ଅଞ୍ଚଳର ଅନେକ ଭାଇମାନେ ମଧ୍ୟ ଆସି ପହଞ୍ଚିଲେ। ବାବା ବାଲୁକେଶ୍ୱର ଗୋ ସେବା କେନ୍ଦ୍ରରୁ ଅଜିତ ଏବଂ ଅଜୁ ଆଉ ଏବଂ ଅନ୍ୟ ଭାଇମାନେ ଆସି ସହଯୋଗ କଲେ। ବର୍ଷା, ଢୁ ଢୁ ବର୍ଷାରେ ଦେଖନ୍ତୁ କୋଉଭଳି ଭାବରେ ପୁରା ଜରିପାଲ ଦେଇ ତାଙ୍କୁ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଲାଗିଲା, ତାଙ୍କୁ ସୁରକ୍ଷା ଦିଆହେଲା। କାରଣ ପ୍ରବଳ ବର୍ଷା ହେଲା। ବର୍ଷା ଛତାର ବ୍ୟବସ୍ଥା କଲୁ ବହୁତ କଠିନ ଭାବରେ। ଦେଖନ୍ତୁ କୋଉଭଳି ଭାବରେ ଜରିପାଲ, ଛତା ସାହାଯ୍ୟରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଭାଇମାନେ ଆସିଲେ, ସାଲାଇନ୍ ଦେଲେ, ଇଞ୍ଜେକ୍ସନ ଦେଲେ। ତାପରେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆସିଲା। ସେ ବିସ୍କେଟ ମଧ୍ୟ ଖାଇଲେ। ଏବେ ଖାଇବା ପରେ ତାଙ୍କୁ ଆମେ ଗୋଟେ ଆଜବେଷ୍ଟ ପାଖରେ ଥିବା ଗୋଟେ ଆଜବେଷ୍ଟ ଦୋକାନ ଘର, ତା ସମ୍ମୁଖକୁ ତାଙ୍କୁ ନେଇଛୁ। ତାଙ୍କୁ ଏବେ ସୁରକ୍ଷିତ ଭାବେ ରଖାଯାଇଛି। କାରଣ ଯଦି ବର୍ଷାରେ ପୁଣି ଓଦା ହୁଅନ୍ତି, ତ ଏଭଳି ପରିସ୍ଥିତିରେ ସେ ପୁଣି ତାଙ୍କ ଦେହ ଅସୁସ୍ଥ, ମାନେ ସମସ୍ୟା ବଢି ଯାଇପାରେ। ସେ ସବୁକୁ ଦୃଷ୍ଟିରେ ରଖି ତାଙ୍କୁ ଗୋଟେ ସୁରକ୍ଷିତ ଜାଗା ଦିଆଯାଇଛି। ତାଙ୍କୁ ଇଞ୍ଜେକ୍ସନ, ଟ୍ରିଟମେଣ୍ଟ ସବୁ ହେଇଛି। ତ କୋଉଠି ନା କୋଉଠି ଆମ ମାନଙ୍କର ଛୋଟ ଛୋଟ ଭୁଲ ରହୁଛି। ସେ ଜରି ଯୋଉ ଗ୍ୟାସ୍ ହେଲା ଜରି ଖାଇକି। କାରଣ ବିଭିନ୍ନ ଜାଗାରେ ଲୋକମାନେ କଣ କରନ୍ତି ନା, ଯୋଉ ଖାଦ୍ୟ ଦଉଛନ୍ତି, ଜରିରେ ଦେଇ ଦିଅନ୍ତି ସେ ଖାଦ୍ୟ। କାରଣ ସେମାନେ ଖାଦ୍ୟ ଗୋମାତାଙ୍କୁ ଦେଲେ କି ନନ୍ଦିଙ୍କୁ ଦେଲେ ତାଙ୍କର ପୁଣ୍ୟ ଅର୍ଜନ ହୁଏ ଭାବନ୍ତି, କିନ୍ତୁ ଏଟା ପାପ କରୁଛନ୍ତି। ଜରିରୁ ବାହାର କରି ଗୋଟେ କିଛି ପାତ୍ରରେ ଦିଅନ୍ତୁ, ମାଟି ପାତ୍ରରେ ଦିଅନ୍ତୁ କିମ୍ବା ଖଲିରେ ଦିଅନ୍ତୁ। ଖଲି ପତ୍ର ଯୋଉଟା ଆସୁଛି, ଖଲି ପତ୍ରରେ ବି ଦେଇପାରିବେ। ତ ଏସବୁ ଦବା ଦ୍ୱାରା ସେମାନେ ସୁରକ୍ଷିତ ରହିବେ। କିନ୍ତୁ ଆପଣ ଜରିରେ ଦଉଛନ୍ତି ଖାଦ୍ୟ, ସେ ଜରି ସହିତ ସେ ଖାଦ୍ୟକୁ ସେ ଖାଇ ଦଉଛନ୍ତି, ଯାହାଦ୍ୱାରା ପେଟ ଭିତରେ ଯାଇ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହଉଛନ୍ତି। କ୍ୟାନ୍ସର ହଉଛି, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହଉଛନ୍ତି, ଜାଣିପାରୁନାହାନ୍ତି ସେମାନେ। ତ ବାଟଘାଟରେ ପଡି ଯାଉଛନ୍ତି। ଯଦି କିଏ ଭଦ୍ର ବ୍ୟକ୍ତି ଦେଖୁଛନ୍ତି, ଆମକୁ ଯୋଗାଯୋଗ କରୁଛନ୍ତି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ନଚେତ ସେମାନେ ଏମିତି ରାସ୍ତା କଡ଼ରେ ଜୀବନ ହାରି ଦଉଛନ୍ତି। ହଜାର ହଜାର ଲୋକ ଦୈନିକ ଯାଉଛନ୍ତି, କିନ୍ତୁ ସମସ୍ତଙ୍କ ଆଖିରେ ଦେଖିଲେ ମଧ୍ୟ କାହାର ଗୋଟେ ଦୟାଭାବ ଆସୁନି ଜୀବ ପ୍ରତି। ତ ନିଜ ଦୟାଭାବ ହିଁ ଲୋକମାନଙ୍କର ଆଜିକାଲି ନାହିଁ, ବହୁତ କମ ଲୋକଙ୍କ ପାଖରେ ଦେଖାଯାଉଛି। ତ ଏଇଟା ଗୋଟେ ସମାଜକୁ ବାର୍ତ୍ତା। ଆପଣ ଯେତେ ଯାଇ ମନ୍ଦିର ଯାଇ ପୂଜା କରନ୍ତୁ, ଯାହା ବି କରନ୍ତୁ, ଭକ୍ତି କରନ୍ତୁ, କୌଣସି ଥିରେ ପୁଣ୍ୟ ହବନି ଆଜ୍ଞା। ସେବା ଯଦି ଆପଣ ସେବା ମନୋବୃତ୍ତି ନାହିଁ, ଆପଣ କାହାକୁ କଣ୍ଟାକ୍ଟ ତ କରିପାରିବେ 2 ମିନିଟ୍ 5 ମିନିଟ୍ ସମୟ ଦେଇକି। ତ ଏତିକି ଅନୁରୋଧ କରିବି, ଯୋଉଠି ବି ଦେଖୁଛନ୍ତି ଏଭଳି ସିଚୁଏସନ, କୋଉଠି ଗାଈ ହଉ, କୁକୁର ହଉ, ଯାହା ବି ଅଛନ୍ତି, ଆପଣ ଆଖପାଖରେ ଥିବା ଯିଏ ଆନିମଲ ଲଭର ଅଛନ୍ତି, ତାଙ୍କୁ କଲ୍ କରନ୍ତୁ। ଆଉ ଷ୍ଟେଟ୍ ହେଲ୍ପଲାଇନ ତ ଆମର କୋଉଭଳି ସର୍ଭିସ ଦଉଛନ୍ତି, ସମସ୍ତେ ଜାଣିଛନ୍ତି। ତ ନିହାତି ଭାବେ ଯଦି ଭାଇମାନେ ପାଖାପାଖି ଥିବେ, କୋର୍ଡିନେଟ୍ କରିକି ଗୋଟେ ଜୀବନ ବଞ୍ଚିଯିବ। ଆପଣଙ୍କର କିଛି ସମୟ ଗୋଟେ ଜୀବନ ବଞ୍ଚେଇ ଦେଇପାରେ। ଆଉ ବର୍ଷା ଦିନ ତ ଜାଣିଛନ୍ତି, ରାସ୍ତାଘାଟରେ ଗାଈମାନେ ଶୋଉଛନ୍ତି, ମାଟି ଓଦା ରହୁଛି। ଆଉ ଯେବେ ବେହେରା ଅଛନ୍ତି, ସବୁ ଗୋପାଳନ କରୁଛନ୍ତି, ସେ ରାସ୍ତାକୁ ଛାଡି ଦଉଛନ୍ତି ସେମାନେ। ତ ସେମାନେ ରାସ୍ତା ଉପରେ ଯାଇ ଶୋଇବେ, ମାଟି ଓଦା, ଯେ ଗୁହାଳ ତ ଜାଗା ନାହିଁ କାହା ବାରାଣ୍ଡାରେ, ତ ସମସ୍ତଙ୍କର ବାଉଁଶ ବି ବନ୍ଧା ହେଲାଣି। ତ ଗୋମାତା ରହିବେ କୋଉଠି? ତାଙ୍କ ପାଇଁ ତ କିଛି ଜାଗା ହିଁ ନାହିଁ। ଆ ପୂର୍ବ ଦିନରେ ସବୁ ଗୁହାଳ ଥିଲା, ବିଭିନ୍ନ ଜାଗାରେ ତାଙ୍କ ରହିବା ପାଇଁ ଥିଲା। ତ ଏବେ କୋଉଠି ଜାଗା ନାହିଁ, ସେମାନେ ରାସ୍ତା ଉପରେ ହିଁ ଶୋଉଛନ୍ତି।